ମାର୍କେଟ କମ୍ପ୍ଲେକ୍ସ ଘର ଆବଣ୍ଟନରେ ମହାଦୁର୍ନୀତି, କାହାକୁ ବଣ୍ଟା ଯାଇଛି 771ଟି ଦୋକାନ ଘର। ରାସ୍ତା କଡ଼ର ଗରିବଙ୍କୁ ଭୁଲିଗଲା ଜିଲ୍ଲା ପ୍ରଶାସନ। ବଢୁଛି କ୍ଷତିଗ୍ରସ୍ତ ଦୋକାନୀଙ୍କ ଅସନ୍ତୋଷ। ପୁରୀ ସହରରେ ମାର୍କେଟ କମ୍ପ୍ଲେକ୍ସ ଦୋକାନ ଘର ଆବଣ୍ଟନକୁ ନେଇ ସମସ୍ୟାରେ ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିର ସେବାୟତ, କୋଟିପତି, ସାମ୍ବାଦିକ, ରାଜନେତାଙ୍କୁ କିଭଳି ଦୋକାନ ଘର ବଣ୍ଟନ କରାଯାଇଥିବାରୁ ବଢୁଛି ଅସନ୍ତୋଷ। ବିଭିନ୍ନ ରାଜନୈତିକ ଦଳ, ସଂଗଠନ ଦୋକାନ ଘର ବଣ୍ଟନରେ ଦୁର୍ନୀତି ଅଭିଯୋଗ ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ପରିଧିରେ ଜମି ଅଧିଗ୍ରହଣ ପରେ ଜମି ହରାଇଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ମିଳିଥିଲେ ବି କିପରି ସେମାନଙ୍କୁ ପୁଣି ଦୋକାନ ଘର ମିଳିଲା, ଏନେଇ ଜିଲ୍ଲା ପ୍ରଶାସନକୁ ଜବାବ ମାଗିଛନ୍ତି ଆଇନଜୀବୀ। ତିନୋଟି କମ୍ପ୍ଲେକ୍ସରେ ମୋଟ 771ଟି ଦୋକାନ ଘର ଥିବାବେଳେ ଦଇତାପଡ଼ା ସାହି ମ୍ୟୁନିସିପାଲିଟି ମାର୍କେଟରେ 151ଟି, ମୋଚିସାହି ଛକ ମହୋଦଧି ମାର୍କେଟରେ 356ଟି ଓ ଜେଲ୍ ରୋଡ୍ ପାର୍କିଂରେ 264ଟି ଦୋକାନ ରହିଛି। ଏଥିମଧ୍ୟରୁ 644ଟି ଦୋକାନ ଘର ବ୍ୟକ୍ତିବିଶେଷ, ନିଯୋଗ, ଅନୁଷ୍ଠାନକୁ ଆବଣ୍ଟନ କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ବିସ୍ଥାପିତଙ୍କୁ 544ଟି ଦୋକାନ ଘର ପ୍ରଦାନ କରାଯାଇଛି। ସମୁଦାୟ 15ଟି ମଠକୁ 278ଟି ଦୋକାନ ଘର ବଣ୍ଟନ କରାଯାଇଛି। ଏହା ବ୍ୟତୀତ 115 ଜଣଙ୍କୁ ବ୍ୟକ୍ତିଗତ ଘର ହରାଇଥିବା ଦର୍ଶାଇ ଦୋକାନ ଘର ପ୍ରଦାନ କରାଯାଇଛି। ପ୍ରତିବାଦରେ କ୍ଷତିଗ୍ରସ୍ତ ଦୋକାନୀ ସଂଘ ରାଜରାସ୍ତାକୁ ଓହ୍ଲାଇଛି। ପୂର୍ବରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଜମି ଅଧିଗ୍ରହଣ ପାଇଁ R&R ପଲିସିରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇ 33 ଲକ୍ଷ ଟଙ୍କା ସହ ଘରର ନିର୍ମାଣ ଟଙ୍କା ଓ ଆସବାବପତ୍ର ପରିବହନ ପାଇଁ ଅତିରିକ୍ତ ଟଙ୍କା ପ୍ରଦାନ କରାଯାଇଥିଲା। ଆପଣ ଦେଖିବେ ପୁରୀରେ ଯେଉଁ 3ଟା ମାର୍କେଟ କମ୍ପ୍ଲେକ୍ସ ତିଆରି ହୋଇଛି, ସେଥିରେ ଦୋକାନ ଆବଣ୍ଟନରେ ଦୁର୍ନୀତି ହୋଇଛି। ମାନେ R&R ପଲିସିରେ ମଠ ମହନ୍ତ ମାନେ ଦେଖିବେ ଦୋକାନ ଘର, ଦୋକାନ ପଇସା ପାଇଲେ, ଘର ପଇସା ପାଇଲେ, ଲ୍ୟାଣ୍ଡ ପଇସା ପାଇଲେ, କୋଟି କୋଟି ଟଙ୍କା ପାଇଛନ୍ତି। ସେମାନଙ୍କୁ 228 ଦୋକାନ ଦେଇଛ, ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ସାହାଯ୍ୟ ସହଯୋଗ କଲେ ଯେଉଁ ଦୋକାନୀମାନେ, ତାଙ୍କ ପାଇଁ ତୁମେ ତ ଦୋକାନ ଦେଲ ନାହିଁ। ଏବଂ ଦୋକାନ ତାଲିକାକୁ ଆବଣ୍ଟନକୁ ନେଇକି ଯେଉଁ ଦୁର୍ନୀତି ହୋଇଛି, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଏବଂ ସମାନୁପାତିକ ଭାବରେ ଯେଉଁଠୁ ଯେତିକି ଦୋକାନ ଉଚ୍ଛେଦ ହୋଇଛନ୍ତି, ସମାନୁପାତିକ ଭାବରେ ଦୋକାନକୁ ଆବଣ୍ଟନ କରିକି ଅନ୍ତ କ୍ଷତିଗ୍ରସ୍ତ ଦୋକାନୀକୁ ଦୋକାନ ଦିଆଯାଉ। ଯେଉଁ ତାଲିକା ପ୍ରସ୍ତୁତ ହୋଇଛି, ତାଲିକାକୁ ବାତିଲ କରାଯାଉ, ଗୋଟେ ସ୍ୱଚ୍ଛତା ଭିତ୍ତିରେ ଗୋଟେ ନୂତନ ତାଲିକା ପ୍ରସ୍ତୁତ କରାଯାଉ। ସାଧାରଣ ଲୋକ, ଯେଉଁ ଉଠା ଦୋକାନୀ ହୁଅନ୍ତୁ ବା କ୍ଷୁଦ୍ର ବ୍ୟବସାୟୀ, ତାଙ୍କୁ କିଭଳି ଦୋକାନ ଘର ମିଳିପାରିବ, ହେ ସେଥିପାଇଁ ଗୋଟେ ମାନଦଣ୍ଡ ପ୍ରସ୍ତୁତ ହେଉ। ସେ ମାନଦଣ୍ଡକୁ ଆଧାର କରି ଆଉ ଏକ ତାଲିକା ପ୍ରସ୍ତୁତ କରାଯାଉ, ଯାହାଫଳରେ କି ସାଧାରଣ ବ୍ୟବସାୟୀ ଉପକୃତ ହୋଇପାରିବେ, ମାର୍କେଟ କମିଟି ଦୋକାନ ଘର ପାଇପାରିବେ। ସେପଟେ ବିଭିନ୍ନ ସ୍ଥାନରେ ଉଚ୍ଛେଦ କାର୍ଯ୍ୟ ସମୟରେ ବିସ୍ଥାପିତଙ୍କ ସହଯୋଗ ଲୋଡ଼ିଥିଲା ପ୍ରଶାସନ। କ୍ଷତିଗ୍ରସ୍ତ ଦୋକାନୀକୁ ନବନିର୍ମିତ 3ଟି କମ୍ପ୍ଲେକ୍ସରେ ଦୋକାନ ଘର ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଘର ବଣ୍ଟନ ତାଲିକାରେ ସେମାନଙ୍କ ନାମ ନଥିଲା। ଆମକୁ ଯେତେବେଳେ ପ୍ରଶାସନ ଆମେ ଦୋକାନ ଛାଡ଼ିଲୁ, ସେତେବେଳେ ଆମକୁ R&R ପ୍ରସେସରେ ଯେଉଁ ପଇସା ଦେବା କଥା ଦେଇଥିଲେ, ଆମକୁ କହିଥିଲେ ପୁରୀରେ ଯେଉଁ 3ଟା ମାର୍କେଟ କମ୍ପ୍ଲେକ୍ସ ତିଆରି ହେଉଛି, ସେଇଥିରୁ ଗୋଟେ ଯେଉଁଠି ହେଲେ ଆମକୁ ଥଇଥାନ କରିବେ। ଆମେ 303 ଦୋକାନ କ୍ଷତିଗ୍ରସ୍ତ ହୋଇଛୁ, ଆଉ ପ୍ରଶାସନକୁ ମଧ୍ୟ ସେତେବେଳେ ସହଯୋଗ ଦେଇଛୁ। ଆମକୁ ପଇସା ଦେଇଛନ୍ତି ସତ, କିନ୍ତୁ ଆମକୁ R&R ପଲିସିରେ ପଇସା ଦେଲେ, କିନ୍ତୁ ଆମକୁ ଥଇଥାନ ବ୍ୟବସ୍ଥା କଲେନି। ପ୍ରଶାସନ ଏବଂ ଆମର ଯେଉଁ ମଠାଧୀଶ ସବୁ ଅଛନ୍ତି, ସେମାନଙ୍କ ପ୍ରବଚନରେ ସବୁ କିଛି ହେଉଛି, ଯେଉଁଟାକି ଆମେ ତ ମଳିମୁଣ୍ଡିଆ ଲୋକ, ଯେଉଁମାନେ କି ଆମର କିଛି ଆଉ ହାତ ନାହିଁ, ଯେଉଁଠିକି ଆଇନର ହାତ ପାଇଁ ଯିବା ପାଇଁ, ତେଣୁ ଆମେ ସେ ଲେବୁଲକୁ ଯାଇପାରିବୁନି। ଆମେ ଦୋକାନର ଆଶ୍ରୟରେ ହିଁ ରହିଛୁ, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଦୋକାନ ପାଉନାହୁଁ। ଯୋଗ୍ୟତା ଆଧାରରେ ଦୋକାନ ଘର ପ୍ରଦାନ କରାଯାଇଥିବା ପୌର ସଂସ୍ଥା ପକ୍ଷରୁ କୁହାଯାଇଥିବା ବେଳେ, ବାସ୍ତବରେ ପ୍ରଶାସନର ଟାଲଟୁଲ ନୀତି ଯୋଗୁଁ କ୍ଷତିଗ୍ରସ୍ତ ଦୋକାନୀଙ୍କୁ ଘର ମିଳିନଥିବା ଚର୍ଚ୍ଚା ହେଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଚିତ୍ତରଞ୍ଜନ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।